ଆଶା କରୁଛି ଆଜି ଯେଉଁ ଟିପ୍ସଟି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ତ ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍। ତ ପ୍ଲିଜ୍ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବେ ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମହିଙ୍ଗୁଡ଼ା। ତ ୱେଲକମ୍ ମୋ ଚ୍ୟାନେଲକୁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଲେଟ୍ ନ କରି। କାଲି ଯେଉଁଭଳି ଟିପ୍ସ ଦେଇଥିଲି, ଆଜି ଆପଣମାନଙ୍କୁ ସେମିତି କିଛି ନ୍ୟୁ ଟିପ୍ସ ଦେବି। ତ ଆଜି ଟିପ୍ସ ହେଲା କି ସୁନା ରୂପା କିମ୍ବା ଇମିଟେସନ୍, ଆମେ ତାକୁ କେମିତି ଯେତେବେଳେ ମଇଳା ହେଇଯାଉଛି ତ ସଫା କଲାବେଳକୁ ବହୁତ ଆମକୁ କଷ୍ଟ ଲାଗୁଛି। ସୁନା ଦୋକାନକୁ ଆମେ ନ ନିଅନ୍ତି ବି ସୁନା ସଫା କରିବା ପାଇଁ, ତ ସେଥିରେ ପୁଣି ଆମେ କନଫ୍ୟୁଜ୍ ହୁଅନ୍ତି କି ସୁନା କୁହନ୍ତି କି ଧୋଇଦେଲେ ଖାଇଦେଉଛି ସୁନା, ମାନେ ସୁନାବାଲା କିଛି ସେଥିରୁ ସୁନା କମିଯାଉଛି, ଏମିତି କନଫ୍ୟୁଜ୍ ହେଉଛି। ଏଥିରେ ଆମର ବି ଦୋକାନକୁ ଯିବାକୁ ପଡ଼ିବ, ମାନେ ଯିବାକୁ ପଡ଼ିବନି ସୁନା ଦୋକାନକୁ ଧୋଇବା ପାଇଁ। ତ ଏମିତି ଟିପ୍ସ ଆପଣମାନଙ୍କୁ ମୁଁ କହିବି କି ଚା ଆମେ ଯେଉଁ ପିଉଛନ୍ତି ତ ସେ ଚା'ରେ ନେଇ କେମିତି ସୁନା ରୂପା କିମ୍ବା ଇମିଟେସନ୍କୁ ସଫା କରିପାରିବା। ତ ଚାଲନ୍ତୁ ଲେଟ୍ କରିବାନି। ତ କେମିତି ଲାଗିଛି ତ ପ୍ଲିଜ୍ ଲାଷ୍ଟରେ କମେଣ୍ଟ କରିବେ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍କୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଏଇଠି ଦେଖିପାରୁଥିବେ ସୁନା ରୂପା କିଛି ମଇଳା ହୋଇଥିବାର ମୁଁ ରଖିଛି, ତ ସଫା କରିବା ଚାଲନ୍ତୁ। ଏଥିରେ ଚା ଅଛି, ତ ୟାକୁ ମୁଁ ଏଥିରୁ କାଢ଼ିଦେଇଛି, ଏତେ ଖାଲି ଚା ପତି ଅଛି, ପାଣି ଦେଇଦେଇଛି। ଏ ପାଣିକି ବି ଆମେ ଛାଣିଦେବା ଭଲସେ, କାହିଁକିନା ଯେଉଁ ଅମୁଲ ଅଂଶ ତା'ର ବା କ୍ଷୀର ଅଂଶ ଯେଉଁ ଥିବ ଚିନି ଅଂଶ ବାହାରି ହେଇଯିବ, ଖାଲି ଚା ପତି ରହିବ। ତ କେବେ ବି ଆପଣମାନେ ଯାହା ବି ଚା ବନାଉଛନ୍ତି ତ ଚା ପତି କି ୱେଷ୍ଟ ଯିବନି। ଆପଣ ଏଇ ତରିକାରେ ଆପଣମାନେ ଏହାଦ୍ୱାରା ରୂପା ପାଉଁଜି ହଉ ବା ଇମିଟେସନ୍ ହଉ କି ଯେକୌଣସି ଜିନିଷ ସୁନା ଆପଣମାନେ ଏଥିରେ ସଫା କରିପାରିବେ, ସୁନା ଦୋକାନକୁ ଯିବାକୁ ପଡ଼ିବନି। ତ ଚାଲନ୍ତୁ କେମିତି ପ୍ରୋସେସ୍ରେ ଆପଣମାନେ ଚା ଦ୍ୱାରା ସଫା କରିବେ। ଆଉ ଚା ତ ଅଲଗା ସାଇଡ଼୍ କରିଦେଲି, ତ ଆଉ ପାଣି କେବେ ଆମେ ଭଲସେ ଛାଣିଦେବା। ଛାଣିଦେଲି, ଆଉ ଏଇଥିରେ ଯେଉଁ ରହୁଛି ଅଦା ଅଂଶ, ତ ଅଦାଟା ତ ଆଉ କିମ୍ବା ଗୋଲମରିଚ ଯାହା ବି ପକାଇଥିବେ, ଗୁଜୁରାତି ଯାହା ବି ଆପଣମାନେ ପକାଇଥିବେ ତ ତାକୁ ସାଇଡ଼୍ କରିଦେବେ, ଖାଲି ଚା ପତିକି ରଖିବେ। ତାକୁ ଆମେ କେବେ କ'ଣ କରିବା ନା କି ବାହାର କରିଦେବା, ବାହାର କରିକି ସେତିକି ଥୋଇ ଦେଇଥିବା ସେଇଥିରେ ରଖିଦେଇକି ଆମେ ଏବେ କ'ଣ କରିବା ନା ଆଉ କିଛି ପାଣି ଦେବା। ଏବେ ବାହାର କରିସାରିଲା ପରେ ଦେଖିପାରୁଥିବେ କ୍ଲିନ୍ ହେଇଗଲା, ତ ଚା ପତି କ୍ଲିୟର ଦେଖାଗଲା। ଏବେ କିଛି ପାଣି ଦେବା ଏଥିରେ, ତ ଏଇଠି ମୁଁ କିଛି ସୋଢ଼ା ବା ବେକିଂ ସୋଢ଼ା ବା ଆପଣମାନେ ଖାଇବା ସୋଢ଼ା, ଆମ ଓଡ଼ିଆମାନେ ହିଁ ପ୍ରାୟ ଜାଣନ୍ତି, ତ ଖାଇବା ସୋଢ଼ା ମୁଁ ଏଇଠି ଦେଇଛି। ତ ଆପଣମାନଙ୍କର ଯେହେତୁ ବଡ଼ ଚାମଚଟା ତ ଅଳ୍ପ, ମୁଁ ମାନେ ଅଧା ଚାମଚ ସୋଢ଼ା ଦେଲି। ଗୋଟେ ଚାମଚ ଡିଟର୍ଜେଣ୍ଟ ଦେବେ ବା ପାଉଡ଼ର ଯେଉଁ ସର୍ଫ ଦେବେ, ଭଲ ଭାବେ ଗୋଳେଇଦେବା। ତେବେ କ'ଣ କରିବା ନା ଆମେ ଗ୍ୟାସ୍ରେ ବସାଇବା, ତେବେ ତାକୁ ଆମେ ଗ୍ୟାସ୍ ଉପରେ ବସାଇ ଦେଇଛି, ତେବେ ଗ୍ୟାସ୍ ଅନ୍ କରିଦେବା, ତ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଗରମ ହେଇଗଲାଣି, ଭଲ ଭାବେ ଫୁଟି ଆସିଲାଣି, ତ ଏମିତି ତିନି ଚାରି ଥର ଉପରକୁ ମାନେ ଫେଣ ଆସିଲା ଭଳିଆ ଦୁଇ ତିନି ଥର ଅନ୍ ଅଫ୍ କରି କରିଦେବା ଭଲସେ। ଚା ଯେମିତି ଉପରକୁ ଉଠେ ଏମିତି ଦୁଇ ତିନି ଥର କରିଦେବା, ତେବେ ଗ୍ୟାସ୍କୁ ବନ୍ଦ କରିଦେବା। ତ ଟିକେ ଦୁଇରୁ ତିନି ମିନିଟ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦେବା ଜଷ୍ଟ ଟିକେ। ତ ଚା ତାପରେ କ'ଣ ହେଉଛି ତ ଚାଲନ୍ତୁ ଦେଖିବା ସବୁ। ତ କ'ଣ କରିବି ନା ୟାକୁ ଟିକେ ଯେହେତୁ ଥଣ୍ଡା ହେଇଗଲାଣି, ତ ଆମେ କ'ଣ କରିବା ନା ଭଲ ଭାବେ ତାକୁ ଟିକେ ଗୋଳେଇଦେବା ଆଉଥରେ। ତ ଚା ଛଣାରେ ଗୋଟେ ବାଉଲରେ ଅଧା ରଖିବା ପାଣି ଦେବା, ଆଉ ଗୋଟେ ବାଉଲରେ ଅଧା ପାଣି ଦେବା। ତ
तो गोटे बाल आम हलदी कि नवा तो आ गोटे बाल कोलगेट तो मो पाखे ह्वैट्र कोलगेट ना तो आप ह्वैट्र कोलगेट भी यूज करें तो गोटे बाल अच्छी तो आप ह्वैट्र भी नहीं पारे जेकोसी कोलगेट्र पेस्ट आपरि तो या आम भल भाव गोल पटार पेस्ट अच्छे पटार हलदी मु गोल तो जो पटार पेस्ट दे कोलगेट तो ताको आम से रूपा जिनस जिते सब पकईदे आउ इमिटेशन आपण मैंने भी दे पारे मुदी तो ये सब पकईदे आउ जो पटे दे मु हलदी तो से गोल्ड किंबा ज्वेलरी जिनस आपने सब जिनस गोल्ड र तो मंगलसूत्र जेहतु माली टाइप अच्छे तो मैं खाली से पत्रीटा तार से पकईची तो किसी पंद्रह मिनट आप पंद्रह या कोड़े मिनट छाड़देवे एमती सफा हाँ पाई तो पंद्रह मिनट पर आप देखिए केमी चमकुच सब पंद्रह मिनट होगा मुझ पंद्रह मिनट पर टी छाड़ी सत कोड़े मिनट पाखापाखी हम तो छाड़ी आपड़ी छाड़देवे तो भल भाव देखिपे भी होगा देखा बाहर करते येलो येलो चमकुची बाहर करदे सब देखिए कितने ह्वैट देखा जा तो जेहेतु आम कि लगे तो कौन करेंगे ना ब्रश साहय सफा करदे ब्रश साहय सफा करदे देखिपे के पुरस्कार बाहर कलर गुड़ा के सफा कला ये मुझे सब भल भाव ब्रश रे सफा कर नहीं तो आपण मैंने रूपा को तार रूपा जो पाने बुड़े थे से पाने रे ही सफा करें कहीं एपटे येलोर अच्छी तो गोल्डन कलर पर तो सुना को से येलो जो पा हल्दी मिसा जाता है तो से पाने सफा करेंगे सो सफा ही सारा तो चलत भल भाव परिष्कार करन चार थर धोईदे भल पा
देखा जाए पानी रे भी देखी पड़ते गोल्ड आमर कितने जोरे येलो येलो देखा जाऊँ टोटाली न्यू भाई पूरा देखा जाऊँ मार्केट एमती प्रोसेस कले मार्केट को जीवाक पड़ोन मईला होते सुना को धोवापी गोल्ड ज्वेलरी जहाँ भी अच्छे आपर सेमी रूपा बा चांदी आपने पारे तो यू भी सेमती आपखिपारे के चक चक कर पड़ोन रूपा को धोवापी भी देखिपारे के चक चक तो ये गिफ्ट केमती लगे प्लीज कमेंट करेंगे मत तो पुणी आगे आहरी किसी नुआ टीप्स नहीं कि आसबि तो से पर्यटन रखुच्छी टेक केयर बाय बाय।